ଆମେମାନେ ଯେତେବେଳେ ମନ୍ଦିରକୁ ଯାଇଥାଉ, ସେତେବେଳେ ସିଧାସଳଖ ଭଗବାନଙ୍କୁ ଦର୍ଶନ କରିଥାଉ। କିନ୍ତୁ ମହାଦେବ ଗୋଟେ ଏମିତି ଠାକୁର, ଯାହାଙ୍କୁ ଦର୍ଶନ କରିବାକୁ ଗଲେ ପ୍ରଥମେ ତାଙ୍କ ବାହନ ନନ୍ଦୀ ମହାରାଜାଙ୍କୁ ଦର୍ଶନ କରିବାକୁ ପଡ଼ିବ। ହେଲେ କାହିଁକି ଆମେ ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ନନ୍ଦୀ ମହାରାଜାଙ୍କୁ ଦର୍ଶନ କରିଥାଉ? ଏହାର ପଛରେ କିଛି ଏମିତି କଥା ଅଛି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି କଥା ଆରମ୍ଭ ହୁଏ ଶିଲାଦ ଋଷିଙ୍କ ଠାରୁ, ଯିଏ ମହାଦେବଙ୍କର ଗୋଟେ ବଡ଼ ଭକ୍ତ ଥିଲେ। ହେଲେ ତାଙ୍କ ମନରେ ଗୋଟିଏ ବୋଲି ଦୁଃଖ ଥିଲା କି ତାଙ୍କର କେହି ପୁଅ ନଥିଲେ। ତେଣୁ ସେ ମହାଦେବଙ୍କୁ ତପସ୍ୟା କରନ୍ତି ଆଉ ମହାଦେବ ତାଙ୍କୁ ଗୋଟେ ଏମିତି ପୁଅ ଦିଅନ୍ତି, ଯିଏକି ସମସ୍ତଙ୍କଠୁ ଅଲଗା ହୋଇଥାଏ, କାହିଁକି ନା ସେ ପୁତ୍ର ଉପରେ ମହାଦେବଙ୍କର ଆଶୀର୍ବାଦ ଥାଏ। କିନ୍ତୁ ହଠାତ୍ ଦିନେ ଦୁଇଟି ଋଷି ଆସି କୁହନ୍ତି କି ସେ ପୁଅର ବୟସ ବହୁତ କମ୍ ଆଉ ସେ ବହୁତ ଅଳ୍ପ ବୟସରୁ ମରିଯିବ। ଏହି କଥା ଶୁଣି ଶିଲାଦ ଋଷି ବହୁତ ଭାଙ୍ଗି ପଡ଼ନ୍ତି। କିନ୍ତୁ ସେ ପୁତ୍ର ବହୁତ ଖୁସି ହୋଇଯାଏ, କାହିଁକି ନା ସେ ଭାବେ କି ଯୋଉ ମହାଦେବ ମୋତେ ଜନ୍ମ ଦେଇଛନ୍ତି, ସେଇ ମହାଦେବ ମୋତେ ଦିନେ ତାଙ୍କ ପାଖକୁ ନେଇଯିବେ। ଏହି କଥା ଭାବି ସେ ପୁତ୍ର ମହାଦେବଙ୍କର ତପସ୍ୟା କରେ ଆଉ ମହାଦେବ ତା ତପସ୍ୟାରେ ଖୁସି ହୋଇ ତାକୁ ନିଜର ବାହନ ରୂପରେ ସ୍ୱୀକାର କରନ୍ତି, ଯାହାକୁ ଆମେମାନେ ଆଜି ନନ୍ଦୀ ମହାରାଜା ରୂପରେ ଜାଣିଛେ। ଆଉ କୁହନ୍ତି କି ଯଦି ଆମେ ନନ୍ଦୀ ମହାରାଜାଙ୍କ କାନରେ ନିଜର ମନସ୍କାମନା କହିବା, ତାହେଲେ ସେ ସିଧା ମହାଦେବଙ୍କ ପାଖକୁ ପହଞ୍ଚିବ। ହେଲେ ଆପଣମାନଙ୍କୁ କ'ଣ ଲାଗୁଛି? ସତରେ ନନ୍ଦୀଙ୍କର ଜନ୍ମ କ'ଣ ଏପରି ହୋଇଥିଲା? ମୋତେ ତ ଏସବୁ କଥା ଇଣ୍ଟରନେଟରୁ ଜଣାପଡ଼ିଲା। ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ହର ହର ମହାଦେବ।